এই পিলাটা দেখিকি রহ এই পিলাটা এটা হল উমেশ আগে দেখিকি রখ ভুল আগে তো পাক পাইবেনি আর দয়া করে মো ভৌণী মানে এটা সাইড রহ এ এ ভৌণী মানুষ ভৌণী নজরে দেখেনি তো গাইস ইয়ে হল আমার নাপাড় পুল এটা হল আমার সেকেন্ড হাওড়া ব্রিজ খালি স্ক্রু আর নট বোল্টু রে এটা ব্রিজ লাগিছি আর কিছু নেই তো ইয়াপরে গাইস আমার ডুকরা ছক আছে তো চলন্তু বেশি লেট ন করি সিধা যাই বর্তমান ডুকরা ছক ହେଲା ଆମ ବାରୁଣୀଘାଟର ମାଙ୍କ ସ୍ଥାନ ଫାଇନାଲି ଆମେ ବି ଅଛେ ବାରୁଣୀଘାଟ ପାଖରେ ଏବେ ତ ଗାଈ ସମସ୍ୟା ଦିନ ଥିଲେ ସେଥିପାଇଁ ପାଣିଟେ ଶୁଖି ହେଇଛି ତ ହାଏ ଗାଇସ୍ ଗୁଡ୍ ମର୍ଣ୍ଣିଂ ଏନ୍ଜୟ ଜନାତ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ତ ଗାଇସ୍ ବର୍ତ୍ତମାନ ତ ଟିକେ ଲେଟ୍ ବି ହେଇଛି ଟାଇମ୍ ହେଇଛି ବର୍ତ୍ତମାନ 10:50 ଏଇଟା ଗୋଟେ ଭାଇଟା ମୋର ତାଙ୍କ ପାଖକୁ ଆଜି ଆସିଛେ ସେଠି ଗୋଟେ ଭାଇର ଗାଡ଼ି କାମ ଚାଲିଛି ସେଠି ଠିଆ ହେଇଛି ମାନସ ତ ତାର ଗାଡ଼ି କାମ ଚାଲିଛି ତ ଏଇଠି ବର୍ତ୍ତମାନ ଗାଡ଼ି କାମ ଚାଲିଛି ଆମର ତ ଏଇଠୁ ଗାଡ଼ି କାମ ହେଲେ ଆମେ ସେଟା ବାଲେଶ୍ୱରକୁ ନେଇଯିବା ସେଠି ପ୍ରୀତମ ଭାଇ ଜଗିଛି ଆଜି ଆମେ ଗୋଟେ ଗାଇସ୍ ବଢ଼ିଆ ଜାଗା ଯିବା ସେଇ ଜାଗାଟା ନାମ ହେଲା ବାରୁଣୀଘାଟ ଯେଉଁଟାକି ଖୁଣ୍ଟା ପାଖରେ ଅଛି ତ ସେଇଠୁ ଆଜି ଆମେ ଯିବା ବହୁତ ବଢ଼ିଆ ଜାଗାଟା ଗାଇସ୍ ଆଉ ସେଠି ମେନ୍ ଜିନିଷ ହେଲା ପାଣି ଭିତରେ ବାବାଙ୍କ ଲିଙ୍ଗ ଅଛି ତ ସେଇ ଯଦି ପାଣି ଶୁଖି ହେଇଥିବ ଦେଖାଯିବ ଲିଙ୍ଗ ଦେଖାଯିବ ତ ସେଇଟା ବି ବାବାଙ୍କୁ ବି ଦେଖେଇବା ବାସ୍ ଏଇଠୁ ଗାଡ଼ି କାମ ସାରିକି ଆମେ ସିଧା ଯିବା ପିତମାଇ ପାଖକୁ ପିତମାଇ ବାଲେଶ୍ୱରକୁ ନେଇ ଜଗିଛି ଆଉ ବହୁତ ଲେଟ୍ ବି ହେଇଛି ଟାଇମ୍ 10:50 ହେଇଛି ବହୁତ ଲେଟ୍ ବି ହେଇଛି ଆଉ ଖରା ଜାଗା ଦେଇଛି ବଟ୍ ଆଜି ଯିବା ବହୁତ ବଢ଼ିଆ ଜାଗାଟା ଗାଇସ୍ ଯିବା ସେଇଟା ହେଉଛି ଖୁଣ୍ଟା ପାଖରେ ଗୋଟେ ଯାହାର ନାମ ହେଲା ବାରୁଣୀଘାଟ ସେଠିକୁ ଯିବା ବହୁତ ବଢ଼ିଆ ଜାଗାଟା ତ ଗାଇସ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଯଦି ଚ୍ୟାନେଲ୍ରେ ନ୍ୟୁ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନା ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତ ଗାଇସ୍ ଆଜି ପ୍ରୀତମ ଭାଇ ଆସିନି ତ ଆଜି ଆମ ସାଙ୍ଗେ ଯିବ ଆମ ରୁଦ୍ର ଭାଇ ଆଉ ଏଇ ପିଲାଟା ତ ଚିହ୍ନିଥିବେ ଇଏ ନଗଲେ ମୁଁ ଯାଇପାରିବିନି ଆଉ ଏଇ ଯେ ପିଲାଟା ଗୋଟେ ବସିଛି ଏଇ ପିଲାଟାକୁ ଦେଖିକି ରହୁ ଏଇ ପିଲାଟା ଏଇଟା ହେଲା ଉମେଶ ଆକୁ ଦେଖିକି ରଖ ଭୁଲ ଆକୁ ପାକ ପାଇବେନି ଆଉ ଦୟାକରି ମୋ ଭଉଣୀ ମାନେ ଏଟା ସାଇଡ଼ରେ ରହୁ ଏ ଏ ଭଉଣୀ ମାନଙ୍କୁ ଭଉଣୀ ନଜରରେ ଦେଖେନି ଚାଲନ୍ତୁ ବର୍ତ୍ତମାନ ମୁଁ ବାଲେଶ୍ୱର ବୁଲେଇରେ ଅଛି ତ ଚାଲନ୍ତୁ ବର୍ତ୍ତମାନ ସିଧା ଯିବା ଖୁଣ୍ଟା ତ ଗାଇସ୍ ବର୍ତ୍ତମାନ ଆମେ ଅଛେ ଅସ୍ତିଆ ଛକରେ ଆମେ ଅସ୍ତିଆ ଛକ ଦେଇକି ଯିବା ସିଧା ଖୁଣ୍ଟା ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ବର୍ତ୍ତମାନ ସିଧା ଯିବା ଆମେ ଖୁଣ୍ଟା Sunshine, running beside the lions. I've been feeling dumb. ତ ଗାଇସ୍ ବର୍ତ୍ତମାନ ଆମେ ପହଞ୍ଚିଛେ ନାଓପାଳ ଆଗରେ ଆମ ନାଓପାଳ ପୁଲ ବି ଅଛି ତ ଯାହାପରେ ଗାଇସ୍ ଆମ ଡୁକୁରା ଛକ ପଡ଼ିବ ତ ଗାଇସ୍ ଏଇଟା ହେଲା ଆମ ନାଓପାଳ ପୁଲ ଏଇଟା ହେଲା ଆମର ଫାଷ୍ଟ ବ୍ରିଜ୍ ଯେଉଁଟାକୁ ସେକେଣ୍ଡ ହାଓଡ଼ା ବ୍ରିଜ୍ କୁହନ୍ତି ଖାଲି ନଟ୍ ବୋଲ୍ଟୁ ଆଉ ସ୍କ୍ରୁରେ ଲାଗିଛି ଯାହାପରେ ଗାଇସ୍ ଡୁକୁରା ଛକ ଅଛି ତାପରେ ଖୁଣ୍ଟା ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଡୁକୁରାରୁ ସିଧା ଖୁଣ୍ଟା ଛକ ଯିବା ତ ଗାଇସ୍ ଇଏ ହେଲା ଆମ ଡୁକୁରା ଛକ ଆଉ ଲେଫ୍ଟ ସାଇଡ଼୍ରେ ଗାଇସ୍ ଏଇଟା ବଡ଼ ସାହି ରୋଡ଼୍ଟା ତ ୟାପରେ ଗାଇସ୍ ଆମ ଖୁଣ୍ଟା ଛକ ପଡ଼ିବ ତ ଏଇ ଶିବ ମନ୍ଦିରଟା ବି ଏଇନା କାମ ଚାଲିଛି ତ ଏଇଟା ଗାଇସ୍ ଆମ ଡୁକୁରା ମେନ୍ ଛକ ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଟିକେ ଯିବା ଏଇଟା ଆମ ଡୁକୁରା ଛକର ସ୍କୁଲ ହାଇସ୍କୁଲଟା ହଁ ଏଇନା ଗାଇସ୍ ଦେଖୁଛନ୍ତି ହାଇସ୍କୁଲ କେମିତି ହେଇଛି ପୁରା ଆମ ଆଦମୀ ପାର୍ଟି ଭଳିଆ କରିଦେଇଛନ୍ ହଁ ବିଜେଡ଼ି ସରକାର ଡର ଅଛି ଯେ କାଳେ ଆମ ଆଦମୀ ପାର୍ଟି ଆସିକି ସ୍କୁଲ ବାଗେଇ ନଦେଉ ସେପାଇଁ କରିଦେଇଛନ୍ ତ ଆମେ ସେ ଇଗ୍ନୋର କରିବା ସିଧା ଯିବା ବର୍ତ୍ତମାନ ଖୁଣ୍ଟା ତ ଗାଇସ୍ ଇଏ ହେଲା ଆମର ଖୁଣ୍ଟା ମାର୍କେଟ ଆଗରେ ଆମର ଖୁଣ୍ଟାର ହାଟ ବି ଅଛି ତ ବର୍ତ୍ତମାନ ତ ଗାଇସ୍ ଏଇନା ହାଟ ପାଳି ନାହିଁ ତ ହାଟ ବୋଧେ ବନ୍ଦ ଥିବ ବଟ୍ ଏଇଟା ଆମର ଖୁଣ୍ଟାର ମାର୍କେଟ ଖୁଣ୍ଟା ଛକ ପଛରେ ରହିଗଲା ଆଉ ଏଇଟା ଆମ ଖୁଣ୍ଟା ମାର୍କେଟଟା ତ ୟାପରେ ଗାଇସ୍ ଅଛି ଆମର ବାରୁଣୀଘାଟ ଆଉ ଏଇନା ଗାଇସ୍ ଆମେ ପହଞ୍ଚିବା
खुंटार हाटटा बट आज हाट पाई नहीं तो यहाँ गाइस आम खुंटार हाट बट हाट पाई नहीं से पूरा फाका अच्छी तो ये छकु गाइस आम बाँ को जी जोटा कि अच्छी यापर आम बारुणी घाट तो चलतु बेस लेट न करी सीधा जा बारुणी घाट फाइनाली गाइज आम पहुंचे बारुणी घाट आ मो ठीक सामने अच्छे माँ का थान आर्तमान तो गाइज समर सीजन चलती तो से पानी फाणी टे सुखी जाए ना ये पानी भी झरू थाए सब तो लोक गाधो भी था देखुन तो गाइज से ब्रिजटा से भी गाइज पा सुखी समर सीजन आ गाइज से गोटे बाबा लिंग भी अच्छे पखापाखि बोधे यहीटा मत लगे ये बोधे ये गातटा अच्छे से बोधे मतलब लगे तो चलो पाकु जावा तो गाइस यहाँ बाबा मान बाबा लिंग ये अच्छी तो ये गाइस गोटे जिनस पा सुखे ये जगह सदा पा थाए तो ये देखुते फूल फूल सब पड़ी तो ये बाबा लिंग अच्छी तो ये गाइस दुई हाथ पा का बाबा लिंग देखिपर तो बर्तमान तो गाइस सेमती किसी मानने ना जे आम हाथ ढुके काढ़ पानी फाणी काढ़ बाबा लिंग देखा सेमती किसी ना गाँ लोक सेमती किसी अनुमति देना तो यहाँ देखु गाइज यहाँ है आमर बारुणी घाट के बढ़िया जगह गाइज पूरा ब्यूटीफुल जगटा तो गाइज आज ब्लॉग तो मुझे देखेली आम बारुणी घाट जोड़ा कि बहुत ब्यूटीफुल जगटा आ बहुत बढ़िया जगटा तो आपण साइ गाइज देखा नेक्स्ट ब्लॉग रे तो ये बाय बाय टेक केयर एंड जय जगन्नाथ।